କାଶ ଏ ଜିନିଷଟା ମୁଁ ଆଗରୁ କରିଥାନ୍ତି, କାଶ ଏ ଜିନିଷଟା ଆଉ 2 ଦିନ ଆଗରୁ କରିଥାନ୍ତି, କାଶ ଏ ଜିନିଷଟା ମୁଁ ଆଉ ବର୍ଷେ ଆଗରୁ କରିଥାନ୍ତି କି 2 ବର୍ଷ ଆଗରୁ କରିଥାନ୍ତି କି 5 ବର୍ଷ ଆଗରୁ କରିଥାନ୍ତି। ଆଉ ଏ କାଶ ଶବ୍ଦଟା ଭାରି ମହଙ୍ଗା। ଯଦି ତୁମେ କରିବାକୁ ଚାହୁଁଛ, ଯଦି ସେଇଠୁ କରିବ, ତାହେଲେ କାଲିକି ତୁମକୁ ସେଇଟା ଭାବିବାକୁ ପଡ଼ିବନି ଯେ ଆଗରୁ କରିଥିଲେ ଭଲ ହେଇଥାନ୍ତା। କାହିଁକିନା କାଲି କରିବି ଚକ୍କରରେ କାଲି କେତେବେଳେ ହେଇନି କି କାଲି କେତେବେଳେ ହବନି। ଆଉ ଯେଉଁ ଜିନିଷଟା କରିବାକୁ ଚାହୁଁଛ ସେଟା କେତେବେଳେ କରିପାରିବନି। କାହିଁକିନା ଭାଇଟା ମୁଁ ନିଜ କଥା କହୁଛି, ମୁଁ ଯଦି ଏଇ ଜିନିଷଟା ଆଉ 2 ବର୍ଷ ଆଗରୁ କରିଥାନ୍ତି, ତାହେଲେ ହୁଏତ ମୁଁ ଅଲରେଡ଼ି 2 ବର୍ଷରେ ଧର ଦିନକୁ ଯଦି 1 ଲାଖ କି ମାସକୁ 10ଟା ଲେଖାଏଁ ଭିଡ଼ିଓ କରିଥାନ୍ତି, 2 ବର୍ଷରେ 120 240ଟା ଭିଡ଼ିଓ କରିସାରନ୍ତେଣି। ଏବାରେ ଭାଇରାଲ୍ ହେଇଥାନ୍ତି କି ନ ହେଇଥାନ୍ତି ସେଇଟା ତ ପର କଥା, କିନ୍ତୁ ଅଲରେଡ଼ି ମୋର କନଫିଡେଣ୍ଟ ହେଇଯାଇଥାନ୍ତା ଯେ ପୁରା ଭିଡ଼ିଓ ବନେଇ ପାରିଥାନ୍ତି। ଏବେ ଯେଉଁ ଜିନିଷଟା ମୋତେ ନୂଆ ଲାଗୁଛି, କଣ୍ଟେଣ୍ଟର ଅଭାବ ରହୁଛି କି ଯେଉଁଥିପାଇଁ ନର୍ଭସନେସ୍ ଲାଗୁଛି, ହେଇଥାନ୍ତା ସେ ଜିନିଷଟା ପୁରା ଦୂର ହେଇଯାଆନ୍ତାଣି। କାହିଁକିନା 200 ଭିଡ଼ିଓ ଭାଇ ନର୍ମାଲ ନୁହଁ, 10ଟା ଭିଡ଼ିଓରେ ବି ମାନେ କନଫିଡେଣ୍ଟ ପଳେଇ ଆସୁଛି। 200 ଭିଡ଼ିଓ ପୁରା ହେଭି କନଫିଡେଣ୍ଟ। ଏବେ ଯେଉଁମାନେ କରୁଛନ୍ତି, ମାନେ ଆଗରୁ ଯେଉଁମାନେ କରିଛନ୍ତି ତାଙ୍କ କନଫିଡେଣ୍ଟ, ଆଉ ଏବେ ଯେଉଁ ନୂଆ ଷ୍ଟାର୍ଟିଂ କରୁଛନ୍ତି ତାଙ୍କ କନଫିଡେଣ୍ଟ ଆକାଶ ପାତାଳ ଫରକ। ସମାନ ହେବନି, କାହିଁକିନା ସେମାନେ 200-500 ଭିଡ଼ିଓ କରିସାରିଲେଣି। ଏବେ ଯେଉଁମାନେ କରୁଛନ୍ତି ନୂଆ ଷ୍ଟାର୍ଟିଂ, ସେମାନଙ୍କୁ ବହୁତ କନଫିଡେଣ୍ଟ ଦରକାର ହେବ କରିବାକୁ। ଏମିତି ନାହିଁ କି ଆଜିକାଲି କ୍ୟାମେରା ଅନ୍ କରି ଷ୍ଟାର୍ଟ କରିଦେଲେ ହେଇଯିବ। ସେଇଥିପାଇଁ ଯାହା କରିବାକୁ ଚାହୁଁଛ ଏବେଠୁ କର, କାଲି କେତେବେଳେ ହେଇନି କି କାଲି କେତେବେଳେ ହବନି। ଜୟ ଜଗନ୍ନାଥ।